କାହାକୁ ଅପେକ୍ଷା କରି ଜୀବନ କାଟ ନାହିଁ। ନିଜ ରାସ୍ତା ନିଜେ ତିଆରି କର। ସମୟ ସବୁଠୁ ବଡ଼ ଧନ। ଏହା ଚାଲିଗଲେ ଫେରି ଆସେ ନାହିଁ। ଚୁପ୍ ରହିବା ଦୁର୍ବଳତା ନୁହେଁ, କେବେ କେବେ ଏହା ସବୁଠୁ ବଡ଼ ଉତ୍ତର ହୋଇଥାଏ। ବିଫଳତା ଶେଷ ନୁହେଁ, ଏକ ଶିକ୍ଷା ଅଟେ। ପଡ଼ି ପଡ଼ି ମଣିଷ ଚାଲିବା ଶିଖେ। ସବୁଙ୍କୁ ଖୁସି କରିବା ଅସମ୍ଭବ। ନିଜେ ସତ୍ୟର ସାଥରେ ରୁହ। କୃତଜ୍ଞତା ସୁଖର ଚାବି ଅଟେ। ଯାହା ଅଛି ସେଥିରେ ସନ୍ତୋଷ ପାଅ। ପରିବର୍ତ୍ତନକୁ ଭୟ କରିବ ନାହିଁ, ଏହା ଜୀବନର ନିୟମ। ନିଜ ଚିନ୍ତାକୁ ନିୟନ୍ତ୍ରଣ କର, ସେଗୁଡ଼ିକ ତୁମ ଜୀବନ ଗଢ଼େ। ଯେଉଁମାନେ ତୁମ ବିନା ରହିପାରିବେ ନାହିଁ ଭାବୁଛ, ସମୟ ପ୍ରମାଣ କରିଦେବ ଯେ ସେମାନେ ରହିପାରନ୍ତି। ଏକାକୀ ରହିବା ଶିଖ, ଏହା ହେଉଛି ନିଜକୁ ଜାଣିବାର ସୁଯୋଗ। ଯାହା ହେଇଗଲା ସେ ତୁମର ନୁହେଁ, ଯାହା ତୁମର ସେ ଫେରି ଆସିବ। କମ୍ କୁହ, ଅଧିକ ଶୁଣ। ଜ୍ଞାନ ଶାନ୍ତିରୁ ଆସେ। ଅନ୍ୟକୁ ଆଶା ରଖ ନାହିଁ, ସୁଖ ନିଜ ମନରେ ଖୋଜ। କ୍ଷମା କରିବା ଦୁର୍ବଳତା ନୁହେଁ, ଏହା ମନକୁ ହାଲକା କରେ। ନିଜ ସ୍ୱପ୍ନରେ ବିଶ୍ୱାସ କର।